ଇତିହାସ ରଚିଲେ ମନୁ ଭାକର। ପ୍ୟାରିସ ଅଲିମ୍ପିକ୍ସରେ ଭାରତକୁ ମିଳିଲା ପ୍ରଥମ ପଦକ। ଭାଗବତ ଗୀତା ସାଜିଲା ମନୁଙ୍କର ସଫଳତା। ଅଲିମ୍ପିକ୍ସ ଜିତିବାରେ କରିଥିଲା କିଭଳି ଭାବରେ ସାହାଯ୍ୟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ୟାରିସ ଅଲିମ୍ପିକ୍ସରେ ମନୁ ଭାକର ଭାରତର ପଦକ ଖାତାକୁ ଖୋଲିଛନ୍ତି। 10 ମିଟର ଏୟାର ପିସ୍ତଲ ମହିଳା ଫାଇନାଲରେ ମନୁ ଭାକର ଚମତ୍କାର ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ସେ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ 221.7 ସ୍କୋର ସହିତ ବ୍ରୋଞ୍ଜ ପଦକ ଜିତିଥିଲେ। ମନୁ ପ୍ରଥମ ଭାରତୀୟ ମହିଳା ଭାବରେ ସୁଟିଂରେ ଏହି କୃତିତ୍ୱ ହାସଲ କରିଛନ୍ତି। ଫାଇନାଲରେ ମନୁ ଆରମ୍ଭରୁ ତୃତୀୟ ସ୍ଥାନ ବଜାୟ ରଖିଥିଲେ। ଏହି କାର୍ଯ୍ୟକ୍ରମର ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଦକ୍ଷିଣ କୋରିଆର 2 ଜଣ ଆଥଲେଟ୍ ଜିତିଥିଲେ। ତେବେ 10 ମିଟର ଏୟାର ପିସ୍ତଲ ମହିଳା ଫାଇନାଲରେ ମନୁ ଭାକର ଚମତ୍କାର ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହା ଚଳିତ ଅଲିମ୍ପିକ୍ସରେ ଭାରତର ପ୍ରଥମ ପଦକ ଅଟେ। ନିଜର ଚମତ୍କାର ପ୍ରଦର୍ଶନ ସହିତ ଭାକର 3 ବର୍ଷ ପୂର୍ବେ ଟୋକିଓ ଅଲିମ୍ପିକ୍ର ନିରାଶାକୁ ପଛରେ ପକାଇବାରେ ସଫଳ ହୋଇଥିଲେ। ପିସ୍ତଲରେ ତ୍ରୁଟି ଯୋଗୁଁ ଟୋକିଓରେ ତାଙ୍କର ଅଭିଯାନ ଆଗକୁ ଯାଇପାରିନଥିଲା। ପିସ୍ତଲରେ ତାଙ୍କର ଅସାଧାରଣ କୌଶଳ ସହିତ ସୁଟର ମନୁ ଭାକର ଆନ୍ତର୍ଜାତୀୟ ସ୍ତରରେ ନିଜର ନାମ କମାଇଛନ୍ତି। ହରିୟାଣାର ଝଜ୍ଜରେ ମନୁ ଫେବୃଆରୀ 18, 2002 ଜନ୍ମଗ୍ରହଣ କରିଥିଲେ ଏବଂ ସୁଟିଂରେ ଭାରତକୁ ପ୍ରତିନିଧିତ୍ୱ କରିବାରେ ସବୁଠାରୁ ପ୍ରତିଜ୍ଞାକାରୀ ଯୁବ ଆଥଲେଟିକ୍ମାନଙ୍କ ମଧ୍ୟରୁ ଅନ୍ୟତମ। ମନୁ ଛୋଟବେଳୁ କ୍ରୀଡ଼ା ପ୍ରତି ଏକ ଆଗ୍ରହ ଦେଖାଇଥିଲେ ଏବଂ ସୁଟିଂ ପୂର୍ବରୁ ବକ୍ସିଂ, ଟେନିସ୍ ଏବଂ ସ୍କେଟିଂ ଭଳି ଅନ୍ୟ କ୍ରୀଡ଼ାମାନ ଖେଳୁଥିଲେ। ମନୁ ଭାକର 2017 ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ସେ ଖୁବ୍ ଶୀଘ୍ର ପ୍ରଭାବଶାଳୀ ପ୍ରଦର୍ଶନ ସହିତ ନିଜର ପରିଚୟ ସୃଷ୍ଟି କରିଥିଲେ। ମନୁଙ୍କର ସବୁଠାରୁ ବଡ଼ ସଫଳତା ହେଉଛି ବୁଏନୋସ୍ ଆଇରେସ୍ରେ 2018 ଯୁବ ଅଲିମ୍ପିକ୍ ଖେଳ। ସେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଥିଲେ। ମନୁ ଯୁବ ଅଲିମ୍ପିକ୍ସରେ ଏହି ସଫଳତା ହାସଲ କରିବାରେ ପ୍ରଥମ ଭାରତୀୟ ସୁଟର ହୋଇଥିଲେ। ସେ ଉଭୟ ବ୍ୟକ୍ତିଗତ ଏବଂ ମିଶ୍ରିତ ଦଳ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ସମେତ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ ଇଭେଣ୍ଟରେ ଅନେକ ପଦକ ଜିତିଛନ୍ତି। ମନୁ 16 ବର୍ଷ ବୟସରେ ଗୋଆ ଡାଲଜାରାଠାରେ ଅନୁଷ୍ଠିତ 2018 ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଜିତି ପ୍ରଥମ ସ୍ୱର୍ଣ୍ଣପଦକ ପାଇଥିଲେ। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ଚାଲିଥିବା 2018 କମନୱେଲ୍ଥ ଗେମ୍ସରେ ତାଙ୍କର ଏହି ସଫଳତା ଜାରି ରହିଥିଲା, ଯେଉଁଠାରେ ସେ ସମାନ ଇଭେଣ୍ଟରେ ସ୍ୱର୍ଣ୍ଣପଦକ ଜିତିଥିଲେ। ଏହା ବ୍ୟତୀତ ଅଭିଷେକ ବର୍ମାଙ୍କ ସହିତ ସେ 2018 ଜାକର୍ତ୍ତାରେ ଖେଳାଯାଇଥିବା ଏସୀୟ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିବାରେ ସଫଳ ହୋଇଥିଲେ। ଭାରତୀୟ କ୍ରୀଡ଼ାରେ ତାଙ୍କର ଅବଦାନକୁ 2020 ସମ୍ମାନଜନକ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ଭାରତକୁ ପ୍ରଥମ ପଦକ ମିଳିବା ପରେ ଖୁସିରେ ଗଦଗଦ ହୋଇଉଠିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସ ଅଲିମ୍ପିକ୍ସରେ ଭାରତ ପାଇଁ ପଦକ ଜିତିଛନ୍ତି ମନୁ ଭାକର। ସେ 10 ମିଟର ଏୟାର ପିସ୍ତଲରେ ପ୍ରଥମ ଭାରତୀୟ ମହିଳା ଭାବରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ତାଙ୍କର ସଫଳତାରେ ଭାରତରେ ଖୁସିର ମାହୋଲ ଦେଖାଦେଇଛି। ଏଥିରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଏକ୍ସରେ ମନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଏକ ଐତିହାସିକ ପଦକ ଅଟେ। ପ୍ୟାରିସ ଅଲିମ୍ପିକ୍ସ 2024 ଭାରତ ପ୍ରଥମ ପଦକ ଜିତିବା ପାଇଁ ମନୁ ଭାକରଙ୍କୁ ଅଭିନନ୍ଦନ। ଏହି ସଫଳତା ଆହୁରି ସ୍ୱତନ୍ତ୍ର କାରଣ, ସେ ପ୍ରଥମ ମହିଳା ହୋଇ ଭାରତ ପାଇଁ ସୁଟିଂରେ ପଦକ ଜିତିଛନ୍ତି। ଏହା ଏକ ଅବିଶ୍ୱସନୀୟ ସଫଳତା ଅଟେ। 10 ମିଟର ଏୟାର ପିସ୍ତଲ ମହିଳା ଫାଇନାଲରେ ମନୁ ଭାକର ଚମତ୍କାର ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ସେ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ 221.7 ସ୍କୋର ସହିତ ବ୍ରୋଞ୍ଜ ପଦକ ଜିତିଥିଲେ। ଫାଇନାଲରେ ମନୁ ଆରମ୍ଭରୁ ତୃତୀୟ ସ୍ଥାନ ବଜାୟ ରଖିଥିଲେ। ଏହି କାର୍ଯ୍ୟକ୍ରମର ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଦକ୍ଷିଣ କୋରିଆର 2 ଜଣ ଆଥଲେଟ୍ ଜିତିଥିଲେ। ଓହୋ ଏଜିନ୍ 243.2 ସ୍କୋର ସହିତ ସ୍ୱର୍ଣ୍ଣପଦକ ଏବଂ କିମ୍ ଏଜି 241.3 ସହିତ ରୌପ୍ୟ ପଦକ ଜିତିଛନ୍ତି। ତେବେ ଭାଗବତ ଗୀତା ସାଜିଛି ମନୁଙ୍କର ସଫଳତାର କାହାଣୀ। ଅଲିମ୍ପିକ୍ସରେ କାଂସ୍ୟ ଜିତିବାରେ ଭାଗବତ ଗୀତା ହିଁ କରିଥିଲା ସାହାଯ୍ୟ। ମନୁ କହିଛନ୍ତି ଯେ ମୁଁ ଭାଗବତ ଗୀତା ପଢ଼ୁଥିଲି, ଅଲିମ୍ପିକ୍ସ ମେଡାଲ ଜିତିଲି। ଭାରତର ସୁନା ଝିଅ ପ୍ୟାରିସ ଅଲିମ୍ପିକ୍ସରେ କାଂସ୍ୟ ଜିତିଛନ୍ତି। 12 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ତାହା ସହିତ ପ୍ରଥମ ମହିଳା ବନ୍ଧୁକ ଚାଳକ ବା ସୁଟର ଭାବରେ ଅଲିମ୍ପିକ୍ସରେ ସେ କାଂସ୍ୟ ଜିତି ସାରା ବିଶ୍ୱରେ ତିରଙ୍ଗାକୁ ଉଡ଼ାଇଛନ୍ତି। ଭାରତମାତାର ଗର୍ବ ସାଜିଛନ୍ତି ସୁନ୍ଦରୀ ସୁଟର ମନୁ ଭାକର।
ପ୍ୟାରିସ୍ ଅଲମ୍ପିକ୍ସରେ ଏହା ଭାରତର ପ୍ରଥମ ପଦକ ମଧ୍ୟ। 2012 ଲଣ୍ଡନ ଅଲମ୍ପିକ୍ସରେ ଭାରତ ଶେଷ ଥର ପାଇଁ ଏହି ଇଭେଣ୍ଟରେ ପଦକ ଜିତିଥିଲା। 25 ମିଟର ରାପିଡ୍ ଫାୟାର ପିସ୍ତଲରେ ବିଜୟ କୁମାର ରଜତ ପଦକ ଏବଂ 10 ମିଟର ଏୟାର ରାଇଫଲରେ ଗଗନ ନାରଙ୍ଗ କାଂସ୍ୟ ଜିତିଥିଲେ। ଆଉ ଏବେ ମନୁ ଭାକର କାଂସ୍ୟ ଜିତି ଐତିହାସିକ ସଫଳତା ସାଉଁଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦେଶର କୋଟି କୋଟି ଭାରତୀୟ ସମର୍ଥକ ମନୁଙ୍କର ଏହି ସଫଳତାରେ ଆତ୍ମବିଭୋର ମଧ୍ୟ ହୋଇ ଉଠିଛନ୍ତି। ହରିୟାଣାର ଝଜ୍ଜରେ ରହୁଥିବା 22 ବର୍ଷୀୟ ମନୁ 221.7 ନମ୍ବର ସହିତ ତୃତୀୟ ସ୍ଥାନରେ ରହି ଏହି ପଦକକୁ କବ୍ଜା କରିଥିଲେ। କୋରିଆର ଏଜି କିମ୍ ମାତ୍ର 0.1 ଅଙ୍କ ଆଗରେ ରହି ରୌପ୍ୟ ପଦକ ପାଇଛନ୍ତି। ସେହିଭଳି ନିଜ ଚୀନ ଓହ 243.2 ଅଙ୍କ ସହିତ ଅଲମ୍ପିକ ରେକର୍ଡ କରି ସ୍ୱର୍ଣ୍ଣ ପାଇ ସ୍ୱର୍ଣ୍ଣିମ ସଫଳତା ସାଉଁଟିଥିଲେ। ଟୋକିଓ ଅଲମ୍ପିକ୍ସରେ ମନୁ ଖାଲି ହାତରେ ଫେରି ଅତ୍ୟଧିକ ନିରାଶ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ନିଜେ ନିଜକୁ ଆହୁରି ସୁନ୍ଦର ଭାବରେ ଗଢ଼ିଥିଲେ ମନୁ। ମନୁ ପଦକ ଜିତିବା ପରେ କହିଛନ୍ତି ଯେ ସେ କାଂସ୍ୟ ଜିତି ବେଶ୍ ଖୁସି ଅଛନ୍ତି। ସେ ଭଗବତ ଗୀତା ପଢ଼ୁଥିଲେ ଏବଂ ତଦନୁଯାୟୀ କାର୍ଯ୍ୟ କରୁଥିଲେ ବୋଲି କହିଛନ୍ତି ଭାରତର ଏହି ସୁନ୍ଦରୀ ଷ୍ଟାର ସୁଟର ମନୁ ଭାକର। ବାକି ସବୁ ଭଗବାନଙ୍କ ଉପରେ ସେ ଛାଡ଼ି ଦେଇଥିଲେ। 25 ମିଟର ସ୍ପର୍ଦ୍ଧାରେ ବିଶ୍ୱ ବିଜୟୀ ହୋଇଥିବା ମନୁ ଆହୁରି କହିଛନ୍ତି ଯେ ମଣିଷ ଭାଗ୍ୟ ସହିତ ଲଢ଼ି ପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।